ଜୟ ଜଗନ୍ନାଥ ପିଲାମାନେ, welcome back to my YouTube channel. ସମସ୍ତେ କେମିତି ଅଛ? ଭଲରେ ଅଛ ନା? ଆଚ୍ଛା ପିଲାମାନେ, ଆଜି ଆମେ ଦେଖିବା ତୁମ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ତୁମ ପରିବେଶ ବିଜ୍ଞାନ ବହିର ଆମ ଜୀବନରେ ବିଜ୍ଞାନ ବିଷୟରୁ କି କି ପ୍ରଶ୍ନ ସବୁ ପଡ଼ିବ। ଠିକ୍ ଅଛି ପିଲାମାନେ? ତ ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ। ଯଦି ଅଧାରୁ ସ୍କିପ୍ କରିଦେବ, ତାହେଲେ ବହୁତ ସାରା କ୍ୱେଶ୍ଚିନ୍ ତୁମେ ମିସ୍ କରିଦେବ, କାହିଁକି ନା ଏଇ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଧାଡ଼ିରେ କ୍ୱେଶ୍ଚିନ୍ ଅଛି। ତୁମେମାନେ ଭିଡ଼ିଓକୁ ଭଲ ଭାବରେ ଦେଖିବ ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ମୋ ଚ୍ୟାନେଲରେ ତୁମମାନଙ୍କ ପାଇଁ ଆଦର୍ଶ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ଆନ୍ସର ସବୁ ଡିସ୍କସନ୍ କରାଯାଉଛି। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ସବୁ ପ୍ରକାର ଅପଡେଟ୍ ତୁମ ପାଖକୁ ଆସିଯିବ, ଯାହାଦ୍ୱାରା କି ଭିଡ଼ିଓ ତୁମେ ଦେଖିପାରିବ। ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଏଇଟା। ଭଲ ଭାବରେ କେୟାରଫୁଲି ଦେଖିବ, କାହିଁକିନା ଏଥିରେ ବିଭିନ୍ନ ପ୍ରକାର ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ଜିନିଷ ସବୁ ଉଦ୍ଭାବନ କରିଛନ୍ତି। ତ ସେମାନଙ୍କର ନାଁ, କେବେ ଉଦ୍ଭାବନ କରାଯାଇଛି, ସେଗୁଡ଼ିକୁ ସବୁ ମନେ ରଖିବାକୁ ପଡ଼ିବ। ଆଉ ଡେରି ନ କରିକି ଏବେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ଦେଖ ପିଲାମାନେ, ଆମ ଜୀବନରେ ବିଜ୍ଞାନ ବିଷୟରେ ଥିବା କେତେ ଗୁଡ଼ିଏ ଏମସିକ୍ୟୁଜ୍, ବୁଝିହେଲା? ତ ଏବେ ଆମେ ଗୋଟିଏ ପରେ ଗୋଟିଏ ଦେଖିବା। ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଏଠି। ଏଥିରେ ସବୁ ଡେଟ୍ ଗୁଡ଼ାଏ ଅଛି। ଭଲ ଭାବରେ ଶୁଣିବ ଆଉ ମନେ ରଖିବ। 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କେଉଁ ମସିହାରେ ଥର୍ମୋମିଟର ଉଦ୍ଭାବନ ହୋଇଥିଲା? ଥର୍ମୋମିଟର ଆମେ କେଉଁ କାର୍ଯ୍ୟରେ ବ୍ୟବହାର କରିଥାନ୍ତି ପିଲାମାନେ? ନା ବଡ଼ିର ଟେମ୍ପରେଚର ମାପିବାରେ ବ୍ୟବହାର କରିଥାନ୍ତି ଥର୍ମୋମିଟରକୁ। ହେଲା, ଯେତେବେଳେ ଜ୍ୱର ହୁଏ ଆମକୁ, ଥର୍ମୋମିଟରରେ ମାପିଥାନ୍ତି କେତେ ଟେମ୍ପରେଚର ଅଛି ବଡ଼ିରେ। ସେଇଟା କେଉଁ ମସିହାରେ ବାହାରିଥିଲା? ନା 1593 ମସିହାରେ ବାହାରିଥିଲା। ବୁଝିପାରୁଛ? ଥର୍ମୋମିଟର 1593 ମସିହାରେ ଉଦ୍ଭାବନ ହୋଇଥିଲା। କିଏ ଥର୍ମୋମିଟରକୁ ଉଦ୍ଭାବନ କରିଥିଲେ? ଗାଲିଲିଓ। ହେଲା, ଗାଲିଲିଓ ଥର୍ମୋମିଟରକୁ ଉଦ୍ଭାବନ କରିଥିଲେ। 1593 ମସିହାରେ ଗାଲିଲିଓ ଥର୍ମୋମିଟରକୁ ଉଦ୍ଭାବନ କରିଥିଲେ। ଗାଲିଲିଓ କେଉଁ ଦେଶର ଲୋକ ଥିଲେ ପିଲାମାନେ? ନା ଇଟାଲୀ ଦେଶର ଲୋକ ଥିଲେ। ବୁଝିହେଲା? 3 ନମ୍ବର ପ୍ରଶ୍ନ ଦେଖ, 1884 ମସିହାରେ ଆମେରିକା ବୈଜ୍ଞାନିକ ୱାଟର ମ୍ୟାନ୍ କେଉଁଟି ଉଦ୍ଭାବନ କରିଥିଲେ? ଏ ଯେଉଁ ଚାରୋଟି ଅପସନ୍ ଅଛି, 1884 ମସିହାରେ ଆମେରିକାର ବୈଜ୍ଞାନିକ ୱାଟର ମ୍ୟାନ୍ ଏ ଚାରୋଟି ଅପସନ୍ ଭିତରୁ କେଉଁ ଜିନିଷକୁ ସେ ବାହାର କରିଥିଲେ? କେଉଁ ଜିନିଷ ପିଲାମାନେ? ନା ଝର କଲମ ବା ଫାଉଣ୍ଟେନ୍ ପେନ୍। ହେଲା, 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କିଏ ପ୍ରଥମେ ବଲ୍ ପେନ୍ର ଧାରଣା ଦେଇଥିଲେ? ଫାଉଣ୍ଟେନ୍ ପେନ୍ କିଏ ବାହାର କଲେ? ନା ୱାଟରମ୍ୟାନ୍, ଆମେରିକାର ଜଣେ ବୈଜ୍ଞାନିକ ୱାଟରମ୍ୟାନ୍। ତ ତାପରେ ବଲ୍ ପେନ୍, ଏବେ ଯେଉଁ ଆମେ ଲେଖୁଛନ୍ତି, ବଲ୍ ପେନ୍ର ଆଇଡ଼ିଆ କିଏ ଦେଇଥିଲେ ପ୍ରଥମେ? ନା ଜନ୍ ଲାଇଡ଼ି। ହେଲା, ଜନ୍ ଲାଇଡ଼ି ପ୍ରଥମେ ବଲ୍ ପେନ୍ର ଆଇଡ଼ିଆ ବା ଧାରଣା ଦେଇଥିଲେ। 5 ନମ୍ବର, ସାଇକେଲ କିଏ ଉଦ୍ଭାବନ କରିଥିଲେ ପିଲାମାନେ? ମ୍ୟାକ୍ ମିଲାନ। ମ୍ୟାକ୍ ମିଲାନ ପ୍ରଥମେ ସାଇକେଲ ଉଦ୍ଭାବନ କରିଥିଲେ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ କେଉଁ ମସିହାରେ ହୋଇଥିଲା? ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ 1969। ହେଲା, 1969 ବା 1969ରେ ହେଇଥିଲା ପ୍ରଥମେ ଇଣ୍ଟରନେଟ୍ର ବ୍ୟବହାର। କେତେ ମସିହାରେ କମ୍ପ୍ୟୁଟର ଉଦ୍ଭାବନ ହୋଇଥିଲା? କେତେ ମସିହାରେ ପିଲାମାନେ? ନା 1834 ମସିହାରେ ଇଂଲଣ୍ଡର ଚାର୍ଲସ ବ୍ୟାବେଜ୍ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ ଚାର୍ଲସ ବ୍ୟାବେଜ୍ ଉଦ୍ଭାବନ କରିଥିବା ଜିନିଷଟି କ'ଣ? ନା କମ୍ପ୍ୟୁଟର। ତାପରେ ଦେଖ, କେଉଁ ମସିହାରେ ରେଡ଼ିଓ ଉଦ୍ଭାବନ ହେଇଥିଲା? କେଉଁ ମସିହାରେ ରେଡ଼ିଓ ଉଦ୍ଭାବନ ହେଇଥିଲା? ରେଡ଼ିଓ ଦେଖିଛ ପିଲାମାନେ? ସମସ୍ତଙ୍କ ଘରେ ଆଗରୁ ରେଡ଼ିଓ ଥିଲା। ଏବେ ରେଡ଼ିଓ କାହା ମାନେ କାଁ ଭାଁ ଜଣ ଜଣଙ୍କ ଘରେ ଅଛି। ରେଡ଼ିଓ ହେଇଥିଲା ଉଦ୍ଭାବନ 1894 ମସିହା, 1894ରେ ରେଡ଼ିଓ ଉଦ୍ଭାବନ କରାଯାଇଥିଲା। କେଉଁ ମସିହାରେ ଟେଲିଫୋନ୍ ଉଦ୍ଭାବନ ହେଇଥିଲା ପିଲାମାନେ? ନା 1867 ମସିହାରେ ଟେଲିଫୋନ୍ ଉଦ୍ଭାବନ ହେଇଥିଲା। ଆଚ୍ଛା, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ନା ଇଟାଲୀ ଦେଶର ଜଣେ ବୈଜ୍ଞାନିକ ମାର୍କୋନି। ହେଲା, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ ଆଉ 1867, 1867ରେ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ଆମେରିକାର, ହେଲା, ସେ ଟେଲିଫୋନ୍ ଉଦ୍ଭାବନ କରିଥିଲେ। ବୁଝିହେଲା? ତାପରେ 11 ନମ୍ବର, ନିମ୍ନୋକ୍ତ କେଉଁଟି ପ୍ରଥମେ ଉଦ୍ଭାବିତ ହୋଇଥିଲା? ଚାରୋଟି ଅପସନ୍ ଅଛି। ଦେଖ ପିଲାମାନେ, ଚାରୋଟି ଅପସନ୍ ଭିତରୁ କେଉଁ ଜିନିଷଟି ପ୍ରଥମ ଉଦ୍ଭାବନ ହେଇଥିଲା? ଏଇ ପ୍ରଶ୍ନଟିର ଉତ୍ତର ତୁମେମାନେ ମୋତେ କମେଣ୍ଟରେ ଜଣେଇବ। ବୁଝିହେଲା? 11 ନମ୍ବର ପ୍ରଶ୍ନର ଉତ୍ତର ମୋତେ କମେଣ୍ଟରେ ଜଣେଇବ। 12 ନମ୍ବର, କମ୍ପ୍ୟୁଟରର ଉଦ୍ଭାବକ ଚାର୍ଲସ ବ୍ୟାବେଜ କେଉଁ ଦେଶର ନାଗରିକ ପିଲାମାନେ? ନା, ଇଂଲଣ୍ଡର ନାଗରିକ ହେଉଛନ୍ତି ଚାର୍ଲସ ବ୍ୟାବେଜ। ତାପରେ ଦେଖ 13 ନମ୍ବର, ଚିକିତ୍ସା କ୍ଷେତ୍ରରେ କେଉଁଟି ସହାୟକ ନୁହେଁ? ଏ ଯେଉଁ ଚାରୋଟି ଅପସନ୍ ଅଛି, ଏଥିମଧ୍ୟରୁ କେଉଁ ଜିନିଷଟି ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରାଯାଏ ନାହିଁ? ଅଲ୍ଟ୍ରାସାଉଣ୍ଡ ତ ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରାଯାଏ, ସ୍କାନିଂ ବି କରାଯାଏ, ଲାପ୍ରୋସ୍କୋପି ବି କରାଯାଏ, କିନ୍ତୁ ଟେଲିସ୍କୋପ ବ୍ୟବହାର କରାଯାଏ ନାହିଁ। ଟେଲିସ୍କୋପ ମାନେ କ'ଣ ପିଲାମାନେ? ଟେଲିସ୍କୋପର ଅର୍ଥ କ'ଣ, ଏହାର କାମ କ'ଣ, ମୋତେ କମେଣ୍ଟରେ ଜଣେଇବ। ଠିକ୍ ଅଛି ପିଲାମାନେ? ତାପରେ ଦେଖ 14 ନମ୍ବର, 14 ନମ୍ବର ପ୍ରଶ୍ନ ହେଉଛି, ଜୈବିକ ଅସ୍ତ୍ର ଦ୍ୱାରା କେଉଁ ରୋଗର ପ୍ରସାର ହେବାର ଆଶଙ୍କା ଅଛି? କେଉଁ ରୋଗ ଜୈବିକ ଅସ୍ତ୍ର ଦ୍ୱାରା ପ୍ରସାର ହୁଏ? ଆନ୍ଥ୍ରାକ୍ସ ହେଲା, ଆନ୍ଥ୍ରାକ୍ସ ରୋଗ। 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଡ଼ାଜାହାଜର ଇନ୍ଧନ? ଉଡ଼ାଜାହାଜରେ କେଉଁ ଇନ୍ଧନ ବ୍ୟବହାର କରାଯାଏ ପିଲାମାନେ? ଗ୍ୟାସୋଲିନ୍, ହ୍ୱାଇଟ୍ ପେଟ୍ରୋଲ, ଗ୍ୟାସୋଲିନ୍ ହେଲା ପୁରା ପତଳା ତେଲ, ପୁରା କଷ୍ଟଲି ତେଲ ସେ। 16 ନମ୍ବର, କେଉଁଟି ଆମେରିକାର ଭିନ୍ନ ଅନ୍ୟ ରାଷ୍ଟ୍ରର ଉଦ୍ଭାବନ ସାମଗ୍ରୀ? କେଉଁଟି ଆମେରିକା ଭିନ୍ନ ଅନ୍ୟ ରାଷ୍ଟ୍ରର ଉଦ୍ଭାବନ ସାମଗ୍ରୀ? ସାଇକେଲ। ସାଇକେଲ ଯିଏ ମାନେ ବାହାର କରିଥିଲେ, ସେ କେଉଁ ଦେଶର ଲୋକ ଥିଲେ ପିଲାମାନେ? ନା, ସାଇକେଲ ସ୍କଟଲ୍ୟାଣ୍ଡର ଜଣେ ଲୋକ ମ୍ୟାକମିଲନ୍ ହେଲା, 1839 ମସିହାରେ ବାହାର କରିଥିଲେ। ସ୍କଟଲ୍ୟାଣ୍ଡର ମ୍ୟାକମିଲନ୍ ସାଇକେଲ ଉଦ୍ଭାବନ କରିଥିଲେ 1839 ମସିହାରେ। ତାପରେ ଦେଖ ପିଲାମାନେ, 17 ନମ୍ବର ପ୍ରଶ୍ନ, ଟେଲିଫୋନ୍, ଟେଲିଗ୍ରାଫ, ଟିଭି, ରେଡ଼ିଓ ଆଦି ଆମେ କେଉଁ କାର୍ଯ୍ୟରେ ବ୍ୟବହାର କରୁଛୁ? କେଉଁ କାର୍ଯ୍ୟରେ ପିଲାମାନେ? ନା, ଯୋଗାଯୋଗ କାର୍ଯ୍ୟରେ ବ୍ୟବହାର କରୁଛୁ। କିଏ ଝର କଲମ ଉଦ୍ଭାବନ କରିଥିଲେ? ଝର କଲମ ବା ୱାଟର, ସରି, ଫାଉଣ୍ଟେନ୍ ପେନ୍ ୱାଟରମ୍ୟାନ୍ ଉଦ୍ଭାବନ କରିଥିଲେ। ଆମେରିକାର ବୈଜ୍ଞାନିକ ଜନ୍ ଲାଇଡ୍ 1888 ମସିହାରେ କେଉଁ ବିଷୟରେ ଧାରଣା ଦେଇଥିଲେ? ନା, ବଲ୍ ପେନ୍ ବା ଡଟ୍ ପେନ୍ ବିଷୟରେ ଧାରଣା ଦେଇଥିଲେ। 20 ନମ୍ବର, ଅଣୁବୀକ୍ଷଣ ଯନ୍ତ୍ର, ଔଷଧ କ୍ୟାପସୁଲ ଆଦି କେଉଁ କାର୍ଯ୍ୟ ପାଇଁ ବ୍ୟବହାର ହୁଏ? ନା, ଚିକିତ୍ସାରେ ବ୍ୟବହାର କରାଯାଏ। 21 ନମ୍ବର, ଦୂର ଦେଶକୁ ଯାତ୍ରା କରିବାକୁ ହେଲେ ଆମେ କେଉଁ ଯାନରେ ଶୀଘ୍ର ପହଞ୍ଚି ପାରିବା? ଉଡ଼ାଜାହାଜରେ ହେଲା। 22 ନମ୍ବର, ଦୂର ଦେଶକୁ ସ୍ଥଳପଥରେ ଯାତ୍ରା କରିବାକୁ ହେଲେ ଆମେ କେଉଁ ଯାନରେ ଶୀଘ୍ର ପହଞ୍ଚିବା? ନା, ଟ୍ରେନରେ ଶୀଘ୍ର ପହଞ୍ଚିବା ସ୍ଥଳପଥରେ। 23 ନମ୍ବର, କିଏ ବିଜୁଳି ବତି ଉଦ୍ଭାବନ କରିଥିଲେ? ଜୋସେଫ ସ୍ୱାନ୍ ଓ ଏଡିସନ୍ ଥୋମାସ ବିଜୁଳି ବତି ଉଦ୍ଭାବନ କରିଥିଲେ। ଆଚ୍ଛା ପିଲାମାନେ, ଜୋସେଫ ସ୍ୱାନ୍ ଓ ଏଡିସନ୍ ଥୋମାସ ବିଜୁଳି ବତି ବାହାର କରିଥିଲେ। ଜୋସେଫ ସ୍ୱାନ୍ କେଉଁ ଦେଶର ଲୋକ ଥିଲେ ପିଲାମାନେ? ନା, ଜୋସେଫ ସ୍ୱାନ୍ ଥିଲେ ଇଂଲଣ୍ଡର ଆଉ ଏଡିସନ୍ ଥୋମାସ ହେଉଛନ୍ତି ଆମେରିକାର। ବୁଝିପାରୁଛ? 1880 ମସିହାରେ ବିଜୁଳି ବତି ଉଦ୍ଭାବନ ହୋଇଥିଲା। ତାପରେ ଦେଖ ପିଲାମାନେ, 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ଶକ୍ତି ବିନା ଚାଲିପାରିବ? ୟା ଭିତରୁ କେଉଁ ଜିନିଷ ବିଦ୍ୟୁତ ଶକ୍ତି ବିନା ଚାଲିପାରିବ? ଫ୍ୟାନ୍ ତ ଚାଲିପାରିବ ନାହିଁ, ଟେଲିଭିଜନ ବି ଚାଲିପାରିବ ନାହିଁ, ଫ୍ରିଜ୍ ବି ଚାଲିପାରିବ ନାହିଁ, କିନ୍ତୁ ରେଡ଼ିଓ ଚାଲିପାରିବ। କାହିଁକି ନା ରେଡ଼ିଓରେ ବ୍ୟାଟେରୀ ପଡ଼ିଥାଏ। ବୁଝିପାରୁଛ ପିଲାମାନେ? 25 ନମ୍ବର, କେତେ ମସିହାରେ ବିଜୁଳି ବତି ଉଦ୍ଭାବନ ହୋଇଥିଲା? କେତେ ମସିହାରେ ବିଜୁଳି ବତି ଉଦ୍ଭାବନ ହେଇଥିଲା ପିଲାମାନେ? ନା, 1880 ମସିହାରେ ବିଜୁଳି ବତି ଉଦ୍ଭାବନ ହେଇଥିଲା। 26 ନମ୍ବର, ବିଶ୍ୱ ଫୁଟବଲ 2010 ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିଲା। ଆମେ ସେଇ ଖେଳକୁ କାହା ଦ୍ୱାରା ଦେଖିପାରିଥିଲେ? 2010ରେ ବିଶ୍ୱ ଫୁଟବଲ ଆମେ କାହା ସାହାଯ୍ୟରେ ଦେଖିପାରିଥିଲେ? କାହା ସାହାଯ୍ୟରେ ପିଲାମାନେ? ନା, ଟେଲିଭିଜନ ସାହାଯ୍ୟରେ ଆମେ ଦେଖିପାରିଥିଲେ। 27 ନମ୍ବର, ପୂର୍ବରୁ ଆମେ ଯୋଗାଯୋଗ ପାଇଁ କେଉଁ ବିଭାଗ ଉପରେ ମୁଖ୍ୟତଃ ନିର୍ଭର କରୁଥିଲୁ? ପୂର୍ବରୁ ଆମେ ଯୋଗାଯୋଗ ପାଇଁ କେଉଁ ବିଭାଗ ଉପରେ ମୁଖ୍ୟତଃ ନିର୍ଭର କରୁଥିଲୁ? ଡାକ ବିଭାଗ ଉପରେ ମୁଖ୍ୟତଃ ନିର୍ଭର କରୁଥିଲୁ ପୂର୍ବରୁ। 28 ନମ୍ବର, ଜଳପଥ ଯାନ ହିସାବରେ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? ଜଳପଥ ଯାନ ହିସାବରେ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? ଉଡ଼ାଜାହାଜ ହେଉଛି ଆକାଶପଥ, ଇଏ ସବୁ ହେଉଛି ଜଳପଥ, ଉଡ଼ାଜାହାଜ ହେଉଛି ଅଲଗା। ଷ୍ଟେଥୋସ୍କୋପ୍ ଦ୍ୱାରା କ'ଣ ଜଣାପଡ଼େ? ଷ୍ଟେଥୋସ୍କୋପ୍ ଦ୍ୱାରା ହୃଦ୍ ସ୍ପନ୍ଦନ ଜଣାପଡ଼େ। ଡକ୍ଟରମାନେ ପକେଇଥାନ୍ତି ତାଙ୍କ ବେକରେ ଷ୍ଟେଥୋସ୍କୋପ୍। 30 ନମ୍ବର, ଆଜିକାଲି ଅପରେସନ୍ କ୍ଷେତ୍ରରେ ଶରୀରକୁ ନ କାଟି କେଉଁ ଉପାୟରେ ଅପରେସନ୍ କରାଯାଉଛି ପିଲାମାନେ? ନା, ଲାପ୍ରୋସ୍କୋପି ଉପାୟରେ ଅପରେସନ୍ କରାଯାଉଛି ଶରୀରକୁ ନ କାଟିକି। 31 ନମ୍ବର, ଏବେ କାହା ସାହାଯ୍ୟରେ ଆଖି ଅପରେସନ୍ ସୁବିଧାରେ କରାଯାଉଛି? ନା, ଲେଜର ରଶ୍ମି ଦ୍ୱାରା ଆଖି ଅପରେସନ୍ ସୁବିଧାରେ କରାଯାଉଛି। ଡଙ୍ଗା, ପାଣିଜାହାଜ, ସାଇକେଲ, ବସ୍, ସ୍କୁଟର, ଉଡ଼ାଜାହାଜ ଆଦି କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ? ନା, ଗମନାଗମନ ପାଇଁ ବ୍ୟବହାର କରାଯାଏ। ତ 33 ନମ୍ବର ଦେଖ ପିଲାମାନେ, ନିମ୍ନୋକ୍ତ କେଉଁଟି ସୃଷ୍ଟି ହେବାରେ ବିଜ୍ଞାନର ଅବଦାନ ଅଛି? ଏ ଚାରୋଟି ଭିତରୁ କେଉଁ ଜିନିଷକୁ ବିଜ୍ଞାନ ସୃଷ୍ଟି କରିଛି? କେଉଁ ଜିନିଷକୁ ପିଲାମାନେ? ପଥର, ଗଛ, ମାଟି, ଏଗୁଡ଼ା କ'ଣ ନ୍ୟାଚୁରାଲ, କିନ୍ତୁ ବିଜ୍ଞାନ ସୃଷ୍ଟି କରିଛି କଲମକୁ, ହେଲା, ପେନ୍ ଯେଉଁଟା ଆମେ ଲେଖୁଛନ୍ତି। ତାପରେ ଦେଖ ପିଲାମାନେ, ହଳ, ଲଙ୍ଗଳ, ତଳିବୁଣା ଯନ୍ତ୍ର, ଦା, କୋଡ଼ି, କୋଦାଳ ଆଦି କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ? ନା, କୃଷି କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। କିଏ ଟେଲିଫୋନ୍ ଉଦ୍ଭାବନ କରିଥିଲେ? ନା, ଗ୍ରାହାମ ବେଲ୍ ଟେଲିଫୋନ୍ ଉଦ୍ଭାବନ କରିଥିଲେ। କିଏ ରେଡ଼ିଓ ଉଦ୍ଭାବନ କରିଥିଲେ? ନା, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଦୁର୍ଘଟଣା କିମ୍ବା ଅନ୍ୟ କାରଣ ପାଇଁ ଶରୀର ବିକୃତି ହୋଇଗଲେ କାହା ଦ୍ୱାରା ବଦଳା ଯାଇପାରୁଛି? ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ବଦଳା ଯାଇପାରୁଛି। 38 ନମ୍ବର, ପନିପରିବା, ମାଛ, ମାଂସ, ଫଳ ଆଦିକୁ ସତେଜ ରଖିବା ପାଇଁ ବ୍ୟବହୃତ ହେଉଥିବା ବିଦ୍ୟୁତ ଚାଳିତ ଯନ୍ତ୍ରଟି ହେଉଛି କ'ଣ? ରେଫ୍ରିଜରେଟର। 39 ନମ୍ବର, କିଡ଼ନୀରେ ପଥର ଜମିଲେ ଆମେ କାହା ଦ୍ୱାରା ନିର୍ଣ୍ଣୟ କରିପାରୁଛନ୍ତି? କିଡ଼ନୀରେ ଯେତେବେଳେ ଷ୍ଟୋନ୍ ହେଉଛି, ଆମେ କାହା ଦ୍ୱାରା ନିର୍ଣ୍ଣୟ କରିପାରୁଛନ୍ତି? ନା, ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ କଲେ ଆମ କିଡ଼ନୀରେ ଷ୍ଟୋନ୍ ଅଛି ବୋଲି ଆମେ ଜାଣିପାରିବା। 40 ନମ୍ବର, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ ବା ଭିନ୍ନ? କଲମ, ବହି, ରେଡ଼ିଓ, ପେନସିଲ୍। କେଉଁ ଜିନିଷଟି ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଟା ପିଲାମାନେ? ନା, ରେଡ଼ିଓ। ଏସବୁ କ'ଣ ପାଠ ପଢ଼ିବା କାମରେ ବ୍ୟବହାର କରାଯାଏ, କିନ୍ତୁ ରେଡ଼ିଓ ମନୋରଞ୍ଜନ ପାଇଁ ବ୍ୟବହାର କରାଯାଏ। ତାପରେ ଏଇଠି ଦେଖ ପିଲାମାନେ, ଆହୁରି ବି ବହୁତ ସାରା ପ୍ରଶ୍ନ ଅଛି, ଅଭ୍ୟାସ ନିମିତ୍ତ ପ୍ରଶ୍ନାବଳୀ। କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଧାନ ବୁଣା ଯନ୍ତ୍ର, ଷ୍ଟେଥୋସ୍କୋପ୍, ବିହନ ବୁଣା ଯନ୍ତ୍ର ମେସିନ୍, ରାସାୟନିକ ସାର। ନା, ଷ୍ଟେଥୋସ୍କୋପ୍ ହେଉଛି ଏ ତିନୋଟି ଠାରୁ ଭିନ୍ନ, କାହିଁକିନା ଏ ତିନୋଟି କୃଷି କାର୍ଯ୍ୟରେ ବ୍ୟବହାର କରାଯାଏ, କିନ୍ତୁ ଷ୍ଟେଥୋସ୍କୋପ୍ ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରାଯାଏ। 2 ନମ୍ବର, ଯୋଗାଯୋଗର ଅତ୍ୟାଧୁନିକ ଉଦ୍ଭାବନଟି କିଏ? ଯୋଗାଯୋଗର ଅତ୍ୟାଧୁନିକ ଉଦ୍ଭାବନଟି କିଏ? କିଏ ପିଲାମାନେ? ଟେଲିଫୋନ୍, ଡାକ, ଇଣ୍ଟରନେଟ୍, ମୋବାଇଲ। ଯୋଗାଯୋଗର ଅତ୍ୟାଧୁନିକ ଉଦ୍ଭାବନ ହେଉଛି ଇଣ୍ଟରନେଟ୍। ବୁଝି ହେଉଛି? ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ କେଉଁ ଦେଶରେ ହୋଇଥିଲା? କେଉଁ ଦେଶରେ ହୋଇଥିଲା ପିଲାମାନେ? ନା, ଆମେରିକାରେ ହୋଇଥିଲା। 1969 ମସିହାରେ ପ୍ରଥମେ ଇଣ୍ଟରନେଟ୍ର ବ୍ୟବହାର ଆମେରିକାରେ ହୋଇଥିଲା। କେଉଁଟି କୃଷି କ୍ଷେତ୍ରରେ ଆବଶ୍ୟକ ନୁହେଁ? ଷ୍ଟେଥୋସ୍କୋପ୍ କୃଷି କ୍ଷେତ୍ରରେ ଆବଶ୍ୟକ ନୁହେଁ। 5 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବୈଜ୍ଞାନିକ ମ୍ୟାକମିଲାନ ଉଦ୍ଭାବନ କରିଥିଲେ? ମ୍ୟାକମିଲାନ କାହାକୁ ଉଦ୍ଭାବନ କରିଥିଲେ ପିଲାମାନେ? ମ୍ୟାକମିଲାନ କ'ଣ ଉଦ୍ଭାବନ କରିଥିଲେ ପିଲାମାନେ? ନା, ସାଇକେଲ ଉଦ୍ଭାବନ କରିଥିଲେ। ନିମ୍ନସ୍ଥ କେଉଁଟି ସୃଷ୍ଟି ହେବାର ବିଜ୍ଞାନର ଅବଦାନ ନାହିଁ? ତାଳପତ୍ର ଲେଖନୀ, ଏହାକୁ ବିଜ୍ଞାନ ବାହାର କରିନାହିଁ, ଏହାକୁ ମଣିଷ ତିଆରି କରିଛି, ହେଲା। ରେଡ଼ିଓ, ଟେଲିଫୋନ୍, କଲମ, ଏହାକୁ ସାଇନ୍ସ ବା ବିଜ୍ଞାନ ଉଦ୍ଭାବନ କରିଛି, କିନ୍ତୁ ତାଳପତ୍ର ଲେଖନୀ ମଣିଷ ତିଆରି କରିଛି। ଷ୍ଟେଥୋସ୍କୋପ୍ ନିମ୍ନଲିଖିତ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ନା, ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରାଯାଏ। ଏକା ବର୍ଷରେ ନିମ୍ନୋକ୍ତ କେଉଁ ଦୁଇଟି ଉଦ୍ଭାବନ ହୋଇଥିଲା? ଗୋଟିଏ ବର୍ଷରେ କେଉଁ ଦୁଇଟି ଜିନିଷ ଉଦ୍ଭାବନ ହୋଇଥିଲା ପିଲାମାନେ? ନା, ଅପସନ୍ ବି ହେବ ରାଇଟ୍ ଆନ୍ସର, ରେଫ୍ରିଜରେଟର ଓ କମ୍ପ୍ୟୁଟର। ରେଫ୍ରିଜରେଟର ଓ କମ୍ପ୍ୟୁଟର 1834 ମସିହାରେ ବାହାରିଥିଲା। କମ୍ପ୍ୟୁଟରକୁ ଉଦ୍ଭାବନ କରିଥିଲେ କିଏ? ଚାର୍ଲସ ବ୍ୟାବେଜ। ଆଉ ରେଫ୍ରିଜରେଟରକୁ କିଏ ଉଦ୍ଭାବନ କରିଥିଲେ ପିଲାମାନେ? ରେଫ୍ରିଜରେଟରକୁ ଉଦ୍ଭାବନ କରିଥିଲେ ଜାକୋବ ପର୍କିନ୍ସ, ହେଲା। ଜାକୋବ ପର୍କିନ୍ସ ରେଫ୍ରିଜରେଟରକୁ ଉଦ୍ଭାବନ କରିଥିଲେ। ତାପରେ ଦେଖ ପିଲାମାନେ, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? Bus, cycle, truck, television. Television ହେବ, ବୁଝିହେଲା? ଏଇଠି ଦେଖ ପିଲାମାନେ, 10 ନମ୍ବର, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବା ପୃଥକ? Thermometer, blood pressure machine, xerox machine, syringe. Xerox machine ହେବ, ହେଲା। 11 ନମ୍ବର, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଜାପାନର ହିରୋସୀମା ଓ ନାଗାସାକି ସହରରେ ଆମେରିକା କେବେ ବୋମା ପକାଇ ସହରକୁ ଧ୍ୱଂସ କରିଦେଇଥିଲା? ପରମାଣୁ ବୋମା ପଡ଼ିଥିଲା କେବେ ନା 1945 ମସିହା ଅଗଷ୍ଟ 6 ଓ 9 ତାରିଖରେ। 1945, 6 ତାରିଖ ଆଉ 9 ତାରିଖ ଅଗଷ୍ଟ, ହେଲା। ଅଗଷ୍ଟ ମାସରେ ପକାଇଥିଲା ବମ୍ ଆମେରିକା ଜାପାନର ହିରୋସୀମା ଆଉ ନାଗାସାକି ଦୁଇଟି ସହର ଉପରେ। ରେଫ୍ରିଜିରେଟର ଯନ୍ତ୍ର କେବେ ଉଦ୍ଭାବିତ ହୋଇଥିଲା ନା 1834। 1834ରେ ଆଉ କ'ଣ ବାହାରିଥିଲା ନା କମ୍ପ୍ୟୁଟର ବାହାରିଥିଲା। 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ରେଫ୍ରିଜିରେଟର ଯନ୍ତ୍ର ଉଦ୍ଭାବନ କରିଥିଲେ? ଜାକୋବ ପର୍କିନ୍ସ। ତାପରେ ଦେଖ, 1903 ମସିହାରେ କିଏ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ? ୱିଲବର ରାଇଟ୍, ଅରଭିଲ୍ ରାଇଟ୍। ୱିଲବର ରାଇଟ୍, ଅରଭିଲ୍ ରାଇଟ୍, ହେଲା। 15 ନମ୍ବର, ଆଜକୁ ହଜାର ହଜାର ବର୍ଷ ପୂର୍ବେ ମଣିଷ କେଉଁଠି ରହୁଥିଲା? ଜଙ୍ଗଲରେ ରହୁଥିଲା। ତାପରେ ଦେଖ ପିଲାମାନେ, ଆମ ଦୈନନ୍ଦିନ ଜୀବନରେ କିଏ ସାହାଯ୍ୟ କରୁଛି ନା ବିଜ୍ଞାନ ସାହାଯ୍ୟ କରୁଛି। କେଉଁ ଯାନ ଦ୍ୱାରା ଲୋକମାନେ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ତଥା ଅନ୍ୟାନ୍ୟ ଗ୍ରହମାନଙ୍କୁ ଯିବା ସମ୍ଭବ ହୋଇଛି? ଉଡ଼ାଜାହାଜ, ଟ୍ରେନ୍, ହେଲିକପ୍ଟର, ମହାକାଶ ଯାନ। ମହାକାଶ ଯାନ ଦ୍ୱାରା, ହେଲା। 18 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୋଗାଯୋଗରେ ସାହାଯ୍ୟ କରୁନାହିଁ? କେଉଁଟି ସାହାଯ୍ୟ କରୁନାହିଁ ନା ଅଣୁବୀକ୍ଷଣ ଯନ୍ତ୍ର, ହେଲା। ଏଇଟା ସାହାଯ୍ୟ କରୁନାହିଁ ଯୋଗାଯୋଗରେ। ଅଣୁବୀକ୍ଷଣ ଯନ୍ତ୍ର କେଉଁଠି ଥାଏ ନା ହସ୍ପିଟାଲରେ ସବୁ ଥାଏ, ହେଲା। ତାପରେ ଦେଖ ପିଲାମାନେ, 19 ନମ୍ବର, ବିଜ୍ଞାନ ଦ୍ୱାରା ସୃଷ୍ଟି ଜିନିଷକୁ ଆମେ କେଉଁ କାର୍ଯ୍ୟରେ ବିନିଯୋଗ କରିବା ଉଚିତ? କଲ୍ୟାଣକର କାର୍ଯ୍ୟରେ ବ୍ୟବହାର କରିବା ଉଚିତ, ଯେମିତି ମଣିଷ ସମସ୍ତଙ୍କର କଲ୍ୟାଣ ହେବ। 20 ନମ୍ବର, ମୋବାଇଲ ଫୋନ୍ର ବହୁଳ ବ୍ୟବହାର କେଉଁ ଅଙ୍ଗ ଉପରେ କୁପ୍ରଭାବ ପକାଉଛି? ମସ୍ତିଷ୍କ ଉପରେ କୁପ୍ରଭାବ ପକାଉଛି। ଚକ୍ଷୁ ବି ହେଇପାରିବ ପିଲାମାନେ, ଚକ୍ଷୁ ବି ହେଇପାରିବ। ଚକ୍ଷୁ ତ ଖରାପ ହେଉଛି, ତା ସହିତ ମସ୍ତିଷ୍କ ବି ଖରାପ ହେଉଛି। ତ ଏଇଠି ଦେଖ ପିଲାମାନେ, ଏଇ ଚାପ୍ଟରଟି ଆମର କମ୍ପ୍ଲିଟ୍ ହେଇଗଲା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଚାପ୍ଟର ଦେଖିବା। ଏଇ ଚାପ୍ଟରଟିର ନାଁ କ'ଣ ଥିଲା ନା ଆମ ଜୀବନରେ ବିଜ୍ଞାନ। ଆମ ଜୀବନରେ ବିଜ୍ଞାନ କି କି ପ୍ରଭାବ ପକାଉଛି ଆମେ ଜାଣିଲେ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟେ ନୂଆ ଚାପ୍ଟର ଦେଖିବା। ଆଶା କରୁଛି ତୁମକୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ମନ ଲଗେଇକି ପାଠ ପଢ଼ୁଥିବ, ଯେମିତି ନିଜର ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ବେଷ୍ଟ କରିବା ପାଇଁ ଚେଷ୍ଟା କରିବ। ରହୁଛି, ଟେକ୍ କେୟାର, ବାଏ।